କହୁଛି। ମୋ ପ୍ରବନ୍ଧର ଶୀର୍ଷକ ମା ଅଟେ। ମା, ମା ଏ ଦୁନିଆରେ ସବୁଠାରୁ ସୁନ୍ଦର ଶବ୍ଦ। ଯେଉଁ ମଧୁର ଶବ୍ଦଟିକୁ କୋମଳମତି ଶିଶୁଟି ମଧ୍ୟ ତା ଥଙ୍ଗ ଥଙ୍ଗ ପାଟିରେ ପ୍ରଥମେ ଉଚ୍ଚାରଣ କରି ବାକ୍ଶକ୍ତିର ଶୁଭାରମ୍ଭ କରିଥାଏ। ଏ ସୃଷ୍ଟିରେ ମା ହିଁ ଏମିତି ଏକ ନିଆରା ଶବ୍ଦ, ଯାହାର ତୁଳନା କୌଣସି ଅଲୌକିକତା ସହିତ ମଧ୍ୟ କରାଯାଇ ନପାରେ। ମାଆର କୌଣସି ପଟାନ୍ତର ନାହିଁ। ମା କେବଳ ମା ଅଟେ। ସୃଷ୍ଟିର ଆରମ୍ଭ ନାରୀଠାରୁ। ଏ ସୃଷ୍ଟି ସର୍ଜନା ବେଳେ ଈଶ୍ୱର ଅନୁଭବ କରିପାରିଲେ ଯେ ସେ ଏକା ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଉପସ୍ଥିତ ରହିପାରିବେନି। ତେଣୁ ଏ ସଂସାରରେ ପ୍ରତ୍ୟେକ ପରିବାରରେ ସେ ନିଜେ ନିଜର ଅଂଶ ମାଆମାନଙ୍କୁ ପ୍ରେରଣ କଲେ। ନାରୀ ସର୍ବଦା ବନ୍ଦନୀୟା। ସେ ଏକାଧାରରେ ପୁତ୍ରୀ, ପତ୍ନୀ, ଭଗିନୀ ରୂପରେ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱର ଅଧିକାରିଣୀ ହୋଇଥାଏ। ସେଥିମଧ୍ୟରୁ ଜନନୀତ୍ୱର ଅଧିକାରିଣୀ ନାରୀ ସଂସାରରେ ଶ୍ରେଷ୍ଠ ଅଟେ। ସେହି ମହାମହିମା ନାରୀ ଜନନୀ ରୂପରେ ଆମକୁ ଜନ୍ମ ଦେଇ ମା ପାଲଟିଯାଏ। ଏଇଠୁ ଆରମ୍ଭ ହୁଏ ନାରୀର ଅସଲ ସଂଘର୍ଷମୟ ଜୀବନ। ଗର୍ଭ ସଞ୍ଚାର ଠାରୁ ପ୍ରସବ ପର୍ଯ୍ୟନ୍ତ ଯେଉଁ ଭୂମି ବିଦାରକ ଯନ୍ତ୍ରଣା କେବଳ ଜଣେ ମା ହିଁ ଅନୁଭବ କରେ, ତଥାପି ସେ ବିଚଳିତ ହୋଇପଡ଼େନି। ସନ୍ତାନର ଜନନୀ ହୋଇ ସେ ଭୁଲିଯାଏ ତାର ସେ ପୂର୍ବରୁ ପାଇଥିବା ହାଡ଼ଭଙ୍ଗା କଷ୍ଟକୁ। ନିରୀହ ଶିଶୁର ଚିକ୍ମିକ୍ କୁନି କୁନି ଆଖି ଆଉ ନାଲି ଟୁକୁଟୁକୁ ଲାଳପୂର୍ଣ୍ଣ ପାକୁଆ ପାଟିରେ ସେ ଦେଖିଥାଏ ତା ନାରୀ ଜୀବନର ପୂର୍ଣ୍ଣତାକୁ। ତା ନାରୀ ଜନ୍ମ ସାର୍ଥକ ହୋଇଉଠେ। ତା ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପାଦରେ ଏଡ଼ାଇ ଦେଇ ଲାଗିପଡ଼େ ସନ୍ତାନର ଯତ୍ନର ପ୍ରଚେଷ୍ଟାରେ। କେବେ ଥକି ପଡ଼େନି ସେ, କି ବିଚଳିତର କୌଣସି ସଂକେତ ତା ମୁଖମଣ୍ଡଳରେ ପ୍ରସ୍ଫୁଟିତ ହୋଇନଥାଏ। ସନ୍ତାନର ସୁଖ ପାଇଁ ସର୍ବଦା ଚେଷ୍ଟିତ ଆଉ କର୍ତ୍ତବ୍ୟ ପରାୟଣତାରେ କେବେ ହେଳା କରିନଥାଏ। ମା ସ୍ନେହମୟୀ, କରୁଣାମୟୀ, ସୌନ୍ଦର୍ଯ୍ୟମୟୀ। ମା ଅନ୍ନପୂର୍ଣ୍ଣାଙ୍କ ଭଳି ପରିପୂର୍ଣ୍ଣା ଆଉ ଧରିତ୍ରୀ ଭଳି ସର୍ବଂସହା। ମାଆର ହୃଦୟ ବାତ୍ସଲ୍ୟର ସାଗର। ମା ପାଖରେ ସବୁ ସନ୍ତାନ ସମାନ। ଯେତେ ସନ୍ତାନ କୋଳକୁ ଆସିଲେ ବି ସେ କାହା ପ୍ରତି ବାତ୍ସଲ୍ୟକୁ ଊଣା କରିନଥାଏ। ନାରୀ ଜନନୀ ହେଲେ ତାର ହୃଦୟ ଉଦାର ଓ କୋମଳ ହୋଇଉଠେ। ମାଆର ପଣତ କୌଣସି ବକୁଳ ବୃକ୍ଷର ଛାୟାଠାରୁ କମ୍ ନୁହେଁ। ତାରି କୋଳରେ ମୁଣ୍ଡ ରଖି ଶୋଇଗଲେ ଦୁନିଆର ସବୁ ସୁଖ ଶାନ୍ତି ମିଳିଥାଏ। ତାରି ପଣତ କାନି ତଳେ ଶିଶୁର ନିର୍ଭୟ ଆଶ୍ରୟ। ଖରା, ବର୍ଷା, ଶୀତ ଯେକୌଣସି ବିପଦରେ ପଣତ କାନି ତାକୁ ନିରାପତ୍ତା ପ୍ରଦାନ କରିଥାଏ। ତା ବକ୍ଷର ଅମୃତଧାରାରେ ଏ ସକଳ ସୃଷ୍ଟି ବିସ୍ତାରିତ। ସର୍ବୋପରି ତା ଚରଣ ତଳେ ସକଳ ତୀର୍ଥ ଥିବା ଭଳି ଜଣାପଡ଼େ। ମାଆର ହାତ ଧରି ବାଟ ଚାଲି ଶିଖୁ ଶିଖୁ ଝୁଣ୍ଟି ପଡ଼ିଲେ ମା ଛାତିରେ ଦୁଃଖର କଣ୍ଟା ଫୋଡ଼ି ହୋଇ ହୃଦୟକୁ ରକ୍ତାକ୍ତ କରିଦିଏ। ନିଜକୁ ଧିକ୍କାର କରି ପ୍ରଳାପ କରିଉଠେ, ଛି, ମୁଁ ଥାଉ ଥାଉ ମୋ ଛୁଆର କ୍ଷତ ହୋଇଗଲା। କେଡ଼େ ଅଲକ୍ଷଣୀଟିଏ ମୁଁ ସତରେ। ବିଦ୍ୟାଳୟରୁ ପାଠ ସାରି ଫେରୁଥିବା ସନ୍ତାନର ବାଟ ଚାହିଁ ଚାହିଁ ପ୍ରଭୁଙ୍କୁ ସ୍ମରଣ କରୁଥାଏ, ହେ ଦୀନବନ୍ଧୁ, ମୋ ଛୁଆ ଭଲରେ ଭଲରେ ଫେରିଆସୁ, ତା ଭଲମନ୍ଦ ତୋତେ ଲାଗିଲା। ସାଙ୍ଗମେଳେ ଖେଳ ସାରି ବର୍ଷାରେ ତିନ୍ତି ଆସିଥିବା ସନ୍ତାନକୁ ଦେଖି ବିବ୍ରତ ହୋଇଯାଏ। ଶୀଘ୍ର ଘର ଭିତରକୁ ନେଇ ପଣତ କାନିରେ ଓଦା ସରସର ଦେହକୁ ପୋଛୁ ପୋଛୁ ଉପରକୁ ଚାହିଁ ଗାଳିଦିଏ, କେଡ଼େ ଅଲାଜୁକ ମେଘ ତୁ ସତରେ। ପିଲାଟା ଟିକିଏ ଘରେ ପହଞ୍ଚି ସାରିଥିଲେ ତୁ କ'ଣ ବରଷି ପାରିନଥାନ୍ତୁ? ଦେଖିଲୁ ଦେଖିଲୁ, ତୋର ଅଚାନକ ଆଗମନରେ ମୋ ଛୁଆର ଛିଙ୍କ ହେଲାଣି। ଏଇନେ ସେ କେତେ କଷ୍ଟ ପାଇବ ସତରେ। ଭାରି ନିର୍ଦ୍ଦୟଟେ ତୁ। ଶିକ୍ଷକଙ୍କ ଚେତାବନୀର ସଂକେତ ପିଲାଟି ଶରୀରରେ ଦେଖୁ ଦେଖୁ ମା ଆଖିରେ ଜକେଇ ଆସେ ଲୁହ। କେତେ ନିର୍ଦ୍ଦୟ ଶିକ୍ଷକଟିଏ ମ! ଛୁଆର ଗୋରାତକ ଦେହ ଏକାବେଳେ ନାଲି ପଡ଼ିଯାଇଛି। ମା ପରି ଦୁନିଆରେ କେହି ନାହିଁ। ସନ୍ତାନର ମନ ଜାଣି ଖୁଆଇ ଦିଏ। ଜହ୍ନମାମୁଁ, ପରୀରାଇଜ କାହାଣୀରେ ମନ ଭୁଲାଇ ଶୁଆଇ ଦିଏ। ବେଳେବେଳେ ଶାସନର ଆଳରେ ମିଛି ମିଛିକା ନାଲି ଆଖି ଦେଖାଇ ଚୁପ୍ କରିଦିଏ। ଜ୍ୱରରେ ପଡ଼ିଲେ ରାତି ରାତି ଉଜାଗରରେ ରହି ସେବା କରୁ କରୁ ଆଶୁ ଆରୋଗ୍ୟର କାମନା କରି ଠାକୁର ଘରେ ଭୋଗ ଯାଚି ଦିଏ। ଏତେ ସବୁ ଅମୃତମୟ ଗୁଣର ଅଧିକାରିଣୀ କେବଳ ଜଣେ ମା ହିଁ ହୋଇପାରେ। ସେଥିପାଇଁ ତାକୁ ଆକାଶଠୁ ବଡ଼ ଆଉ ସମୁଦ୍ରଠାରୁ ଗଭୀର ବୋଲି ଯଥାର୍ଥରେ କୁହାଯାଇଛି। ଧନ୍ୟବାଦ।